ହ୍ୟାଲୋ ଫ୍ରେଣ୍ଡ, ମୁଁ ସୌମ୍ୟରଞ୍ଜନ ତ୍ରିପାଠୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରେଷ୍ଟିଂ ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କୁ ଏଭଳି ଏକ ଖବର ବିଷୟରେ କହିବି କି ଚିକେନରେ ମଧ୍ୟ ଭାଇରସ୍ ବ୍ୟାପିବାର ସମ୍ଭାବନା ରହିଛି ଏବଂ ତାହା କରୋନା ଭାଇରସ୍ଠୁ ମଧ୍ୟ ମାରାତ୍ମକ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାହାକି ଆପଣ ଆମର ସବୁକିଛି ଲାଟେଷ୍ଟ ଭିଡ଼ିଓ ପାଇପାରିବେ। ଏବଂ ଆପଣଙ୍କୁ କିଛି ବି ଆର୍ନିଂ ଆପ୍ ବିଷୟରେ ଦରକାର ଥିଲେ ତଳେ ଆମ ଡେସ୍କ୍ରିପସନ୍ରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଆପଣ ସେଠି ଯାଇ ମଧ୍ୟ ଜଏନ୍ କରିପାରିବେ। ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କ'ଣ ସେ ଭାଇରସ୍ ଏବଂ କେମିତି ବ୍ୟାପୁଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଏବେଠୁ। ବୈଜ୍ଞାନିକମାନେ ଦେଲେ ଭୟଙ୍କର ତଥ୍ୟ, ଚିକେନ୍ ଦ୍ୱାରା ବ୍ୟାପିପାରେ ପରବର୍ତ୍ତୀ ଭାଇରସ୍, ଅଧା ଦୁନିଆକୁ ଆସୁଛି ବଡ଼ ବିପଦ। ଆମେରିକାର ଏକ ପ୍ରସିଦ୍ଧ ବୈଜ୍ଞାନିକ ହଇରାଣ କଲା ଭଳି ଚେତାବନୀ ଦେଇଛନ୍ତି। ବୈଜ୍ଞାନିକ ମାଇକେଲ ଗ୍ରେଗର ଦୁନିଆକୁ ଚେତାବନୀ ଦେଇ କହିଛନ୍ତି ଯେ ଚିକେନ୍ ଚାଷରୁ ଏକ ପ୍ରକାର ଭାଇରସ୍ ବାହାରିପାରେ, ଯାହା କରୋନା ଭାଇରସ୍ ଠାରୁ ମଧ୍ୟ ଅଧିକ ମାରାତ୍ମକ। ମଣିଷମାନଙ୍କୁ କେବଳ ଭେଜ ଖାଇବା ପାଇଁ ଉପଦେଶ ଦେଉଥିବା ମାଇକେଲ ଗ୍ରେଗର ନିଜ ନୂଆ ବହି ମହାମାରୀରେ ନିଜକୁ ବଞ୍ଚାଇବାରେ କହିଛନ୍ତି, ଚିକେନ୍ ଚାଷରୁ ଏକ ପ୍ରକାର ଭାଇରସ୍ ବାହାରିପାରେ, ଯାହା କରୋନା ଭାଇରସ୍ ଠାରୁ ଅଧିକ ମାରାତ୍ମକ ହୋଇପାରେ। ଏବେ ଯାଏଁ ମାଇକେଲ ଗ୍ରେଗରଙ୍କ ଭବିଷ୍ୟବାଣୀର କୌଣସି ପ୍ରମାଣ ମିଳିନାହିଁ କିମ୍ବା କୌଣସି ବୈଜ୍ଞାନିକ ଏଥିରେ ସହମତି ଦେଇନାହାନ୍ତି। କିନ୍ତୁ ମାଇକେଲ ଗ୍ରେଗରଙ୍କ କହିବା ଅଟେ କି ମଣିଷ ପଶୁପକ୍ଷୀଙ୍କ ଯେତେ ନିକଟତର ହେବ ସେତେ ବିପଦ। ଏବେ ପର୍ଯ୍ୟନ୍ତ ମିଳିଥିବା ପ୍ରମାଣରୁ ଜଣାପଡ଼ିଛି କରୋନା ଭାଇରସ୍ ବାଦୁଡ଼ି ଦ୍ୱାରା ମଣିଷଙ୍କୁ ବ୍ୟାପିଛି। ଏହା ପାଇଁ ଚୀନର ଉହାନ ମାଂସ ମାର୍କେଟ ଦାୟୀ। ଡେଲି ମେଲ୍ରେ ରିପୋର୍ଟ ଅନୁସାରେ ଆମେରିକା ବୈଜ୍ଞାନିକ ମାଇକେଲ ଗ୍ରେଗରଙ୍କ ଦାବି କି ଚିକେନ୍ ଚାଷରୁ ଏକ ପ୍ରକାର ଭାଇରସ୍ ବାହାରିପାରେ, ଯାହା କରୋନା ଭାଇରସ୍ ଠାରୁ ଅଧିକ ମାରାତ୍ମକ। ମାଇକେଲ ଗ୍ରେଗରଙ୍କ କହିବା ଅଟେ କି ମାଂସ ଖାଇବା ଦ୍ୱାରା ଅନେକ ରୋଗ ହୋଇଥାଏ। ସେ କହୁଛନ୍ତି ଅନ୍ୟ ବୈଜ୍ଞାନିକ ଏହି ବିପଦ ବିଷୟରେ ସଚେତନ କରିନାହାନ୍ତି, କିନ୍ତୁ ଭାଇରସ୍ ଆସିବା ପରେ ଏବେ ସବୁ ଜଙ୍ଗଲୀ ଜନ୍ତୁଙ୍କ ମାଂସକୁ ବନ୍ଦ କରାଯାଇଛି। ଅନେକ ଦେଶ ଚୀନକୁ ବି କହିଛନ୍ତି କି ସେ ଜଙ୍ଗଲୀ ଜନ୍ତୁ ମାଂସ ମାର୍କେଟରେ ବନ୍ଦ କରୁ। ମାଇକେଲ ଗ୍ରେଗର ଏହି ମହାମାରୀକୁ ନେଇ କହିଛନ୍ତି, ପ୍ରଶ୍ନ ଏହା କି ନୁହଁ, ଏହା ନୁହଁ କି ଯଦି ଏହା ହେବ, ପ୍ରଶ୍ନ ଏହା ଅଟେ କି ଏହା କେବେ ହେବ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଆମର ଏହି ଲେଖାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଗୋଟିଏ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହାକୁ ନେଇ ଆପଣଙ୍କ ମତାମତ କ'ଣ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।